ପୁଣି ମାଡ଼ି ଆସିଲା ଆଉ ଥରେ ବନ୍ୟା ଆମ ଗାଁକୁ। ପୁଣି ଆଉ ଥରେ ପାଣି ଆସିଯିବ ବୋଲି କେହି ବି କେବେ ଭାବିନଥିଲେ। ପୁଣି ସକାଳୁ ଏମିତି ପାଣି ଆସି ମାଡ଼ିଯିବ ବୋଲି କେହି କେବେ ଭାବିନଥିଲେ। ଆଉ ତ ସମସ୍ତେ ଖାଇ ପିଇକି ବିଲକୁ ଯାଇଥିଲେ। ବିଲକୁ ଠିକ୍ 10:30 11ଟା ବେଳେ ଏମିତି ପାଣି ମାଡ଼ି ଆସିଲା। ଆଉ କ'ଣ କରିବେ? ଯିଏ ଯିଏ ପହଁରା ଶିଖିଥିଲେ, ସେମାନେ ପହଁରି ପଡ଼ିକି ଯେମିତି ହେଲେ ବି ଘରକୁ ପଳେଇ ଆସିଲେ। ଖାସ୍ କରି ମୋ ବାପା ହେରିକା, ସିଏ ବି ଯାଇଥିଲେ ବିଲକୁ। ସିଏ ବି ଯେମିତି ହେଲେ, ସିଏ କମ୍ ପାଣିରେ ଥିଲେ ତ, କମ୍ ପାଣିରେ ଯେହେତୁ ତାଙ୍କୁ ଅଧିକ ପାଣିରେ, ସିଏ ଯେଉଁଠି ଥିଲେ ଅଧିକ ପାଣି ନଥିଲା, ତ ସେଠି ସେ ତ ସିଏ ପହଁରିକି ପଳେଇ ଆସିଲେ। ତାଙ୍କ ପଛରେ ବି ଆମ ଗାଁ ସାରା ଲୋକ ବି ଯିଏ ଯାହା ଥିବ ପହଁରିକି ପଳେଇ ଆସିଲେ। ଆଉ ପ୍ରାୟ ଗଛ, ପ୍ରାୟ ଲୋକ ଯେଉଁମାନେ ଅଧିକ ପାଣି ଟିକେ ହେଇଗଲା, ସେମାନେ ଗଛ ଚଢ଼ିଗଲେ। ଆଉ ଗୋଟେ ଲୋକ କିନ୍ତୁ ଭାସିଗଲା। ଏଯାଏଁ ସେ ଲୋକ ପତ୍ତା ମିଳୁନି, କୁଆଡ଼େ ଗଲା, କ'ଣ କଲା। ଆଉ ମୋ ଇଏ ଭାଇ ଆଉ ଦାଦା ହେରିକା ଯାଇଥିଲେ ଦେଖିବା ପାଇଁ ସକାଳୁ। ଏସବୁ ପାଣି ନଥିଲା ତ ଗାଡ଼ି ନେଇକି ଯାଇ ବାହାରି ଯାଇଥିଲେ ତ, କିଛି ପତ୍ତା ମିଳିଲା କି ନାହିଁ ବୁଝିବା ପାଇଁ। ଆସିଲା ବେଳକୁ ତ ଏ ଘର ଭିତରେ ପୁରା, ଗେଟ୍ ଭିତରେ ତ ପୁରା ପାଣି ଆମର ପଶିଗଲାଣି। ତ ଗାଡ଼ି ଆଣିପାରିଲେନି, ଗାଡ଼ି ସିଏ ବାହାର କେଉଁଠି। ଲୋକର ତ ଖବର ମିଳୁନି, କୁଆଡ଼େ ଗଲା, କ'ଣ କଲା। ଏପର୍ଯ୍ୟନ୍ତ ତାଙ୍କୁ ସମସ୍ତେ ଖୋଜୁଛନ୍ତି। ତ ଏମାନେ ଯାଇଥିଲେ, ଯେଉଁ ଦେଖିକି ଆଇଲେ, ଆପଣ ବି ଦେଖିଲେ ଇଏ ପୁରା କାନ୍ଦି ପକାଇବେ। ଲୋକଙ୍କ ଘର ପୁରା ଅଧା ଅଧା ଲେଖା ବୁଡ଼ି ଯାଇଛି। ଏମିତି ସିଚୁଏସନ୍ରେ ପୁରା ଇଏ ହେଇକି ଅଛନ୍ତି। ଇଏ ବି ଆମେମାନେ ବି ଫେରିଲା ବେଳକୁ ବି ସୁଦ୍ଧା ଆମ ଘର ଭିତରେ ପାଣି ପଶିଗଲାଣି। ଦେଖୁଥିବେ, ଆମ ଗାଁରେ ଟୋଟାଲି ପ୍ରାୟ ଲୋକଙ୍କ ଘରେ ବି ଅଧା ଅଧା ପାଣି ପଶିଯାଇଛି। ଇଏ ଆମ ଗେଟ୍ ଭିତରେ ସୁଦ୍ଧା ପାଣି ପଶିଗଲାଣି। ଆଉ ମୁଁ ଆପଣମାନଙ୍କୁ ଦେଖେଇମି ସେ କ'ଣ ବ୍ଲଗ୍ରେ ଦେଖେଇମି ଆମ ସାଇଟ୍ ଗାଁର ସିଚୁଏସନ୍। ପାଣି ଅଧିକ ବଢ଼ିଲେ ତ ଯାଇ ହେବନି। ତ ଏବେ ଯାହା ଦେଖିକି ଆଇଲେ, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି।